ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମା ଦାଣ୍ଡକାଳୀ। ଭୁବନେଶ୍ୱରରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ କଡ଼ରେ ମା ପୂଜା ପାଉଛନ୍ତି। तो दांडकाली को तो देखापी आसती लकडाउन तो पूरा बंद अच्छी बाहर देखिक गलु बहुत भक्ति ए ठाकुर पूरा एकदम सत ठाकुर है ना। तो समस्ते आसिक ये न ठिया जाती जिते बस ट्रक बाइक जिते सब आसती ठिया जा ବାଟରେ ଯାଉଥିବା ବାଟୋଇଠାରୁ ଆରମ୍ଭ କରି ସେଜରେ ପଡ଼ିଥିବା ରୋଗୀର ସମସ୍ୟା ତଥା ଆକୁଳ ନିବେଦନ କାନରେ ବାଜିବା କ୍ଷଣି ହିଁ ମା ଏହାର ସମାଧାନ କରିଥାନ୍ତି। ମାଗିବା ଆଗରୁ ସବୁ ଆଶା ପୂରଣ ହେଉଥିବାରୁ ମା ଦାଣ୍ଡକାଳୀଙ୍କ ଉପରେ ଶ୍ରଦ୍ଧାଳୁଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ଏଠି ବହୁତ ଭକ୍ତମାନେ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେଇପାଇଁ ବହୁତ ବିଶ୍ୱାସ ରହିଛି ସେମାନଙ୍କର ମାଆଙ୍କ ପାଇଁ। ଏ କରୁଣା ପାଇଁ ଭକ୍ତମାନେ ଆସୁନାହାନ୍ତି, ଆମର ଚାରିପାଖରେ କନା ବେଢ଼ା ହେଇଛି ଭକ୍ତମାନଙ୍କୁ ପ୍ରବେଶ ନ କରିବା ପାଇଁ। ସେମାନେ ଯେଉଁ ପୂଜା ଆଣୁଛନ୍ତି ମାଆଙ୍କ ପାଖକୁ ସମର୍ପଣ କରିଦେଇଯାଉଛନ୍ତି, ଆଳତୀ ବେଳେ ସେ ଭୋଗ ମାଆଙ୍କ ପାଖରେ ଲାଗୁଛି। କିମ୍ବଦନ୍ତୀ ଅନୁଯାୟୀ କାଇଁ କେଉଁ କାଳରୁ ମା ଦାଣ୍ଡକାଳୀ ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କ ମୁଖ୍ୟ ମନ୍ଦିର ସହିତ ଚାରିପାଖେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ମାଙ୍କର ପ୍ରତ୍ୟକ୍ଷତାଟା ଆଜି ନୁହେଁ, ଆଜିକୁ ବହୁ ବର୍ଷ ପୂର୍ବରୁ ଆମର ଅଭିଜ୍ଞତା ଅଛି ଆଉ ମନ ଭିତରେ ସେ ବିଶ୍ୱାସ ରହିଛି ମାଆଙ୍କୁ ଦଣ୍ଡବତ କଲେ ଆମ କାର୍ଯ୍ୟ ସିଦ୍ଧି ହେବ ବୋଲି। ତେଣୁକରି ମନ ଭିତରେ ସେଇ ଭାବକୁ ରଖି ମାଆଙ୍କ ପାଖରେ ଗୋଟେ ସମର୍ପଣ ଭାବ ଜଣାଇ ଦେଇକରି ଆମେ ଯାଉ ଆଉ। ମାଙ୍କ ମନ୍ଦିର ଦେଇ ଯାଉଥିବା ବେଳେ ମାଙ୍କ ସ୍ମରଣା କରି କାମରେ ଗଲେ ଶୁଭଫଳ ମିଳିଥାଏ ଏବଂ ମାଙ୍କୁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରିବା ଦ୍ୱାରା ସିଦ୍ଧିରିଦ୍ଧି ପ୍ରାପ୍ତ ହେଉଥିବା ଶ୍ରଦ୍ଧାଳୁମାନେ କୁହନ୍ତି। ବିଶ୍ୱାସ ଆମ ବାପା ଅମଳରୁ ଆମେ ଜାଣୁଛୁ ଯେ ଏଠି ମାଆ ଗଛ ମୂଳରେ ଥିଲେ, ସେ ରାଢ଼ି ଆଣିକି ଚୂଡ଼ା କୁଟୁଥିଲେ, ତାଙ୍କୁ ସ୍ୱପ୍ନୀ ଥିଲେ, ସିଏ ସୋଟୁ ଆଣିକି ତାକୁ କହିଲେ ସିଧା ମୋତେ ନେଇକି ଚାଲ, ଯେ ଟୋକି ମୁଁ ଆଉ ଉଠିବିନି। ସିଏ ସୋଟୁ ଧିନିକି ଆସି ଯେତେବେଳେ ଆସି ଏଠି ପହଞ୍ଚିଲେ ତାକୁ ପରିଶ୍ରା ମାଣିଛି, ସେଇଠୁ ପରିଶ୍ରା କରତେ ତାକୁ ରଖିଦେଇଛି, ସେ ସେଇଠୁ ତା'ର ରହିଛି, ସେଇଠୁ ତାଙ୍କର ତାଙ୍କ ମହିମା ଭିତରେ ରହିଛି। ତିନିଟା ଗଛ ହେଇଥିଲା ମାଆଙ୍କ ଯେତେବେଳେ ଥିଲେ, ଛୋଟ ମନ୍ଦିର ଥିଲା କଟକ ଭୁବନେଶ୍ୱର କଲିକତା ଲୋକ ସୁଦ୍ଧା ଆସିକି ଏଠି ସବୁ ମାଆଙ୍କୁ ସବୁ ଦିଅନ୍ତି। ମାଆଙ୍କର ଏତିକି ଗୋଟେ ଅଛି, ସମସ୍ତେ ତାଙ୍କ କାମ ପୂରଣ କରନ୍ତି ମାଆ। ମା ଦାଣ୍ଡକାଳୀଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥାଏ। ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ପହଡ଼ ନୀତି ଇତ୍ୟାଦି ପୂଜକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ପ୍ରଥମ 40 ବର୍ଷ, ଦୀର୍ଘ 40 ବର୍ଷ ଆଗରୁ ମୁଁ ଏ ମନ୍ଦିରରେ ପ୍ରଥମ ଆଉ ଅସ୍ତ ଗଛ, ଖଜୁର ଗଛ, ଅସା ଆଉ ଅଷାଢ଼ୁଆ, ନିମ୍ବ, ଏମିତି ପାଞ୍ଚ ପ୍ରକାର ଗଛ ଥିଲା। ସେଇଦିନଠୁ ଇ ପାଞ୍ଚ ନମ୍ବର ଜାତୀୟ ରାଜପଥର ଛୁଟିଆ ମନ୍ଦିରଟା ଥିଲେ, ମା ସେଠି ଆବିର୍ଭାବ ଥିଲେ। ମୁକ୍ତି ମଣ୍ଡପ ସହିତ ଯୋଗାଯୋଗ କରି ଶଙ୍କରାଚାର୍ଯ୍ୟଙ୍କ ସାଥିରେ ଯୋଗାଯୋଗ କରି ଆଉ ତା ସେଇ ନନା, ଏଠି 32 ଜଣ ନନା ଆସିଥିଲେ, ସେ ନନାଙ୍କ ସାହାଯ୍ୟରେ ଏ ମାଆଙ୍କ ଶକ୍ତିକି ମନ୍ଦିର ଭିତରକୁ ନେଲୁ।
ବା ସେଇଦିନ ମନ୍ଦିର ପ୍ରତିଷ୍ଠା ହେଲା। ଏଠାରେ ବର୍ଷରେ ବିଭିନ୍ନ ପୂଜା ହେଉଥିବା ବେଳେ କାଳୀ ପୂଜା ପ୍ରମୁଖ ପର୍ବ ରୂପେ ଗଣାଯାଏ। ମା ଦାଣ୍ଡକାଳୀଙ୍କ ମହିମାକୁ ଆଧାର କରି ସ୍ଥାନୀୟ ଖନ୍ତାପଡ଼ା ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି।